ନମସ୍କାର ଆଜ୍ଞା। ଆମ ସାଧାରଣ ଲୋକମାନଙ୍କ ମଧ୍ୟରୁ ଶତକଡ଼ା 50ରୁ 60 ଭାଗ ଲୋକ ତଥାକଥିତ ଗ୍ୟାଷ୍ଟ୍ରିକ୍ ସମସ୍ୟା ଭୋଗିଥାନ୍ତି। ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟରୁ ମୁଖ୍ୟତଃ ଆଇବିଏସ୍ ବା ଗ୍ରହଣୀ ରୋଗ ଏବଂ ନନ୍ ଅଲସର ଡିସ୍ପେପ୍ସିଆ ବା କ୍ଷତବିହୀନ ଅଜୀର୍ଣ୍ଣ ରୋଗ ହେଉଛି ପ୍ରଧାନ। ଏହି ଗ୍ୟାଷ୍ଟ୍ରିକ୍ ବା ପାକସ୍ଥଳୀ ରୋଗ ଭୋଗୁଥିବା ଲୋକମାନଙ୍କ ମଧ୍ୟରୁ ଶତକଡ଼ା 90ରୁ 95 ଭାଗ ଲୋକ ଆଇବିଏସ୍ ବା ଗ୍ରହଣୀ ରୋଗ ଏବଂ ନନ୍ ଅଲସର ଡିସ୍ପେପ୍ସିଆ ବା କ୍ଷତବିହୀନ ଅଜୀର୍ଣ୍ଣ ରୋଗ ଭୋଗିଥାନ୍ତି। ଏହି ନନ୍ ଅଲସର ଡିସ୍ପେପ୍ସିଆ ବା କ୍ଷତବିହୀନ ଅଜୀର୍ଣ୍ଣ ରୋଗର ଲକ୍ଷଣ ଗୁଡ଼ିକ ହେଲା ଅଳ୍ପ ଖାଇଲେ ପେଟ ପୁରିଯିବା, ସବୁବେଳେ ପେଟ ବୋଝେଇ ଲାଗିବା, ପେଟରେ ବାୟୁ ବୃଦ୍ଧି, ଆମ୍ବିଳା ହାକୁଟି, ଖାଦ୍ୟରେ ଅରୁଚି, ବାନ୍ତି ବାନ୍ତି ଲାଗିବା, ଭୋକ ତଥା ଖାଦ୍ୟ କମିଯିବା, ତଣ୍ଟି ଛାତି ପୋଡ଼ା ଇତ୍ୟାଦି। ସେହିପରି ଆଇବିଏସ୍ ବା ଗ୍ରହଣୀ ରୋଗର ଲକ୍ଷଣ ଗୁଡ଼ିକ ହେଲା ସମୟେ ସମୟେ କୋଷ୍ଠକାଠିନ୍ୟ ଏବଂ ସେହି ଲୋକର ମଧ୍ୟ ସମୟେ ସମୟେ ପତଳା ଝାଡ଼ା, ତଳିପେଟ ଦରଜ, ଯାହା ଝାଡ଼ା ଗଲା ପରେ ଉପଶମ ଲାଗେ। ସେହିପରି ଦୀର୍ଘ ଦିନ ଧରି ବିଭିନ୍ନ ଆଣ୍ଟିବାୟୋଟିକ୍ ଖାଇକି ମଧ୍ୟ ପତଳା ଝାଡ଼ା ଲାଗି ରହିବା। ଏଠାରେ ବିଶେଷ ଜାଣିବା କଥା ଯେ ଏହି ଦୁଇଟି ଗ୍ୟାଷ୍ଟ୍ରିକ୍ ସମସ୍ୟା, ଯଥା ଆଇବିଏସ୍ ବା ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍ ଏବଂ ଏନ୍ୟୁଡି ବା ନନ୍ ଅଲସର ଡିସ୍ପେପ୍ସିଆର ଚିହ୍ନଟ କୌଣସି ଏଣ୍ଡୋସ୍କୋପି ବା ଅଲ୍ଟ୍ରାସାଉଣ୍ଡ ପଦ୍ଧତି ଦ୍ୱାରା ହୋଇପାରିନଥାଏ ଏବଂ ଏହି ଦୁଇଟି ଗ୍ୟାଷ୍ଟ୍ରିକ୍ ସମସ୍ୟାର ଆରୋଗ୍ୟ ମଧ୍ୟ ଦୀର୍ଘଦିନ ଗ୍ୟାସ୍ ବଟିକା ବା ଆଣ୍ଟାସିଡ୍ ବା କଡ଼ା ଝାଡ଼ା ସଫା, ପେଟ ସଫା ଔଷଧ ଦ୍ୱାରା ହୋଇପାରିନଥାଏ। ଅନେକ ଲୋକ ନିଜର ଅଲ୍ଟ୍ରାସାଉଣ୍ଡ ଏବଂ ଏଣ୍ଡୋସ୍କୋପି ପରୀକ୍ଷା ପରେ ପ୍ରଶ୍ନ ଉଠାନ୍ତି, ମୋର ଏଣ୍ଡୋସ୍କୋପି ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ତ କିଛି ତ୍ରୁଟି ନାହିଁ, ସବୁ ନର୍ମାଲ ଅଛି, ତଥାପି ମୋର ଗ୍ୟାଷ୍ଟ୍ରିକ୍ ସମସ୍ୟା କାହିଁକି ରହୁଛି? ଏହାର ଉତ୍ତର ହେଉଛି, ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ଉପରୋକ୍ତ ଦୁଇଟି ରୋଗର ପ୍ରତିଫଳନ। ଗୋଟିଏ ହେଲା ଆଇବିଏସ୍ ବା ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍, ଅନ୍ୟଟି ହେଉଛି ନନ୍ ଅଲସର ଡିସ୍ପେପ୍ସିଆ ବା ପେଟରେ କ୍ଷତ କିଛି ନଥିବା ଅଜୀର୍ଣ୍ଣ ରୋଗ। ଅର୍ଥାତ୍ ଏଣ୍ଡୋସ୍କୋପି ଓ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆଇବିଏସ୍, ଏନ୍ୟୁଡି ଭଳି ଗ୍ୟାଷ୍ଟ୍ରିକ୍ ସମସ୍ୟାର ଉପସ୍ଥିତି ଜଣାପଡ଼ି ନଥାଏ। ଗତ 30 ବର୍ଷ ଧରି ଏହି ତଥାକଥିତ ଗ୍ୟାଷ୍ଟ୍ରିକ୍ ସମସ୍ୟା କ୍ଷେତ୍ରରେ ଆମେ ବହୁତ ଗବେଷଣା କରି ଅନୁଭବ କରିଛୁ ଯେ ଏହି ଦୁଇଟି ସମସ୍ୟା, ଆଇବିଏସ୍ ଏବଂ ନନ୍ ଅଲସର ଡିସ୍ପେପ୍ସିଆ କ୍ଷେତ୍ରରେ ଡାଏଟାରୀ ଫାଇବର ବା ଉଦ୍ଭିଦଜାତ ତନ୍ତୁ, ଖାଦ୍ୟ ତନ୍ତୁ ହିଁ ବେଶୀ ଫଳପ୍ରଦ ଉପକାର ଲୋକମାନଙ୍କୁ ଦେଇଥାଏ। ଏହାକୁ ଭିତ୍ତି କରି ଆମର ଭିଟୋନା ହର୍ବସ ରିସର୍ଚ୍ଚ ସେଣ୍ଟର ତରଫରୁ ଦୁଇଟି ହର୍ବାଲ ଔଷଧ, ଅନନ୍ତପ୍ରାସ ଏବଂ ସିପ୍ଟନ୍ ପ୍ରସ୍ତୁତ କରିଛୁ, ଯାହା ଆଧୁନିକ ଚିକିତ୍ସାରେ ବାରମ୍ବାର ଗ୍ୟାସ୍ ବଟିକା, ଆଣ୍ଟାସିଡ୍, କଡ଼ା ଝାଡ଼ା ସଫା ଔଷଧ ଖାଇ ନିରାଶ ହୋଇଥିବା ରୋଗୀଙ୍କ କ୍ଷେତ୍ରରେ ଅଧିକ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଏ କ୍ଷେତ୍ରରେ ଆପଣ ଆପଣଙ୍କର ନିଜର ମତାମତ ମଧ୍ୟ ଆମକୁ ଜଣାଇ ଏ କ୍ଷେତ୍ରରେ ଅଧିକ ତଥ୍ୟ ସଂଗ୍ରହ ଏବଂ ଗବେଷଣା ପାଇଁ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ। ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।